ଭାରତ ବିରୁଦ୍ଧରେ ଯୁଦ୍ଧ ପ୍ରସ୍ତୁତ କରୁଛି ପିଏଫ୍ଆଇ। 2047 ସୁଦ୍ଧା ଭାରତକୁ ଇସଲାମୀ ଦେଶରେ ପରିଣତ କରିବାକୁ ରୋଡ୍ମ୍ୟାପ୍। ଇସଲାମୀ ଦେଶମାନଙ୍କଠାରୁ ମଧ୍ୟ ନେଉଛି ସହାୟତା। ଇସଲାମୀ କଟ୍ଟରପନ୍ଥୀ ସଂଗଠନ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଭାରତକୁ 2047 ସୁଦ୍ଧା ଇସଲାମୀ ଦେଶ କରିବାକୁ ନେଇ ଯୋଜନା ପ୍ରସ୍ତୁତ କରିଛି। ଏହାକୁ ନେଇ ସଂଗଠନର ସମ୍ପୂର୍ଣ୍ଣ ରୋଡ୍ମ୍ୟାପ୍ ରହିଛି। ପିଏଫ୍ଆଇର ଇଣ୍ଡିଆ ଭିଜନ 2047 ଡକ୍ୟୁମେଣ୍ଟରେ ସଂଗଠନର ଯୋଜନା ସମ୍ପର୍କରେ ଅନେକ କିଛି ଖୁଲାସା ହୋଇଛି। ଭାରତର ପ୍ରତ୍ୟେକ ମୁସଲମାନମାନଙ୍କୁ ନିଜ ସହ ଯୋଡ଼ିବା, ବିରୋଧ କରୁଥିବା ଲୋକମାନଙ୍କୁ ହତ୍ୟା କରିବା ଓ ହିନ୍ଦୁ ନେତାମାନଙ୍କର ତାଲିକା ପ୍ରସ୍ତୁତ କରିବାକୁ ପିଏଫ୍ଆଇ ତା'ର ଏହି ଦସ୍ତାବିଜ୍ରେ ଉଲ୍ଲେଖ କରିଛି। ଏହାପରେ ଯଦି ଆବଶ୍ୟକ ହୁଏ ତେବେ ସଶସ୍ତ୍ର ବିଦ୍ରୋହ କରିବା ପାଇଁ ମଧ୍ୟ ତା'ର ରୋଡ୍ମ୍ୟାପ୍ ରହିଛି। ପାଟନାଠାରେ ରୋଡ୍ ହେବା ପରେ ପିଏଫ୍ଆଇର ଇଣ୍ଡିଆ ଭିଜନ 2047 ଏହାର ସ୍ପଷ୍ଟ ରହସ୍ୟାତ୍ ଘଟନ ହୋଇଛି। ଏହି ଡକ୍ୟୁମେଣ୍ଟରେ ପିଏଫ୍ଆଇ ଏହାକୁ ପୂର୍ଣ୍ଣ ଓ ଶେଷ ଶକ୍ତି ପ୍ରଦର୍ଶନ ବୋଲି କହିଛି। ଏଥିରେ ଆଗକୁ କୁହାଯାଇଛି ଯେ ଯେତେବେଳେ ଅନ୍ତିମ ଶକ୍ତି ପ୍ରଦର୍ଶନର ସମୟ ଆସିବ ସେତେବେଳେ ଅନେକ ମୁସଲମାନ ଦେଶ ତାଙ୍କୁ ସହଯୋଗ କରିବେ ଓ ଶେଷରେ ଭାରତ ଇସଲାମର ଧ୍ୱଜ ତଳକୁ ଆସିଯିବ। ପିଏଫ୍ଆଇ ତା'ର ଡକ୍ୟୁମେଣ୍ଟରେ କହିଛି ଯେ ଶେଷ ଶକ୍ତି ପ୍ରଦର୍ଶନ ପୂର୍ବରୁ ହିନ୍ଦୁମାନଙ୍କୁ ଓ ହିନ୍ଦୁ ନେତାମାନଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଓ ତଥ୍ୟ ତାଙ୍କ ନିକଟରେ ରହିବା ଦରକାର। ଏହାର ଅର୍ଥ ହେଲା ଯେ ହିନ୍ଦୁମାନଙ୍କୁ ଓ ହିନ୍ଦୁ ନେତାମାନଙ୍କୁ ହତ୍ୟା ପାଇଁ ସମସ୍ତ ସୂଚନା ସେମାନଙ୍କ ନିକଟରେ ପ୍ରସ୍ତୁତ ରଖିବାକୁ ଚାହୁଁଛି। ପୋଲିସ ଦ୍ୱାରା ଜବତ କରାଯାଇଥିବା ଏହି ଡକ୍ୟୁମେଣ୍ଟରେ କୁହାଯାଇଛି ଯେ ଅନ୍ତିମ ପ୍ରଦର୍ଶନର ପର୍ଯ୍ୟାୟ ପୂର୍ବରୁ ହିନ୍ଦୁ ବା ଆର୍ଏସ୍ଏସ୍ ନେତାମାନଙ୍କୁ ଓ ତାଙ୍କ କାର୍ଯ୍ୟାଳୟର ସ୍ଥାନ ଓ ସେମାନଙ୍କର ବ୍ୟକ୍ତିଗତ ବିଚରଣର ବିସ୍ତୃତ ସୂଚନା ଏକତ୍ରିତ କରିବା ଓ ପ୍ରସ୍ତୁତ ରଖିବା ବାଧ୍ୟତାମୂଳକ ଅଟେ। ବିଭିନ୍ନ ସ୍ତରରେ ସୂଚନା ଶାଖାକୁ ନିଜର ଡାଟାବେସ୍ରେ ଫଲୋ ଅପ୍ ଏବଂ ଅପଡେଟ୍ କରି ରଖିବାକୁ ହେବ। ସେମାନଙ୍କର ଗତିବିଧି ଓ କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖିବା ଦ୍ୱାରା ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସହାୟତା ମିଳିବ। ଆମର ଶେଷ ଲକ୍ଷ୍ୟର ରୋଡ୍ମ୍ୟାପ୍ରେ ସୂଚନା ୱିଙ୍ଗର ଗୁରୁତ୍ୱକୁ ଆଖି ଆଗରେ ରଖି ସମସ୍ତ ସ୍ତରରେ ଏହି ୱିଙ୍ଗର କାମକୁ ଶକ୍ତିଶାଳୀ ଓ ଶୀଘ୍ରତାର ସହ କରିବାର ଆବଶ୍ୟକତା ରହିଛି। ପିଏଫ୍ଆଇ ତା'ର ଭିଜନ ଡକ୍ୟୁମେଣ୍ଟକୁ ଏହା କହି ସମାପ୍ତ କରିଛି ଯେ ଭାରତ ସରକାରଙ୍କ ସହିତ ସମ୍ପୂର୍ଣ୍ଣ ଆମ୍ନାସାମ୍ନା ହେବା ସ୍ଥିତିରେ ତୁର୍କୀ ଭଳି ବନ୍ଧୁ ଇସଲାମୀ ଦେଶମାନଙ୍କର ଆବଶ୍ୟକତା ଅନୁଭବ ହେବ। ତେଣୁ ତୁର୍କୀ ସହିତ ଘନିଷ୍ଠ ସମ୍ପର୍କ ବିକଶିତ କରାଯାଇଛି। ଅନ୍ୟ ମୁସଲମାନ ଦେଶମାନଙ୍କ ସହ ମଧ୍ୟ ସମ୍ପର୍କ ଭଲ କରି ତାଙ୍କ ନିକଟକୁ ପହଞ୍ଚିବାର ଆବଶ୍ୟକତା ରହିଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।